ସ୍ତ୍ରୀଟା ସକାଳୁ ବସେଇ ଦଉନି। ଓହୋ କି ଶୀତରେ କେମିତି ଗାଡ଼ି ଚଲେଇବି। ଓହୋ କ'ଣ କରିବା ରେ ବାବା, ବଜାର କେମିତି ଯିବି? ସାହୁ ବାବୁ ଭଲ ସବୁ? ଆଁ ନାଇଁ ମୁଁ ଏଇଠିକି ଯିବି ଟିକେ ବଜାର, ଆଉ କ'ଣ କରିବା। କ'ଣ କରିବି, ସେ ଏ କପଡ଼ା ବାଲି ଗଲା। ଓହୋ କ'ଣ କରିବା, ଲିଫ୍ଟ ଟିକେ ଦିଅ ହେ। କ'ଣ କରିବା, ଲିଫ୍ଟ ଟିକେ ନହେଲେ ହେବନି, କି ଶୀତ ଲୋ ବୋପା। ଓହୋ ନା କ'ଣ ଆଉ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଆଉ। ନା କେତେ ଆଉ ଗାଡ଼ି ଗଡ଼େଇବି, ଟିକେ ଉଷୁମ ଲାଗୁଛି ଯେ ନା ଆଉ ଗଡ଼େଇ ହେବନି, କ'ଣ ଗୋଟେ ଉପାୟ କରିବାକୁ ପଡ଼ିବ ଆଉ। ଓହୋ କି କାଠୁଆ ଶୀତ। ଏ ଲିଫ୍ଟ ଦିଅ, ଲିଫ୍ଟ, ମୋ ଗାଡ଼ି ଖରାପ ହେଇଯାଇଛି। ଆରେ ଲିଫ୍ଟ ଟିକେ ଦିଅ ହେ, ନନେଲ ନାହିଁ, ଲିଫ୍ଟ ଟିକେ ଦିଅ। ଆଗକୁ ଟିକେ ଯିବା। ଏଇ ଗୋଟେ ବକରା ଦେଖାଗଲାଣି। ହଁ ଏ ଭାଇରେ ମୋ ଗୋଡ଼ ଖରାପ। ବକରା ବକରା ମିଳିଗଲା। ଜଲ୍ଦି ଚାଲେ ରେ ଭାଇ, 3:30ଟା ଅନେଇ ବ୍ୟସ୍ତ ପରିବା ଗଲେ ରୋଷେଇ ହବ। ଓହୋ ଯାହା ହଉ